ଧଳା ନଦୀ ବନ୍ଧ ଭୟରେ ଜୀବନ କାଟୁଛନ୍ତି ନଈକୂଳିଆ ଲୋକେ। ବର୍ଷ ବର୍ଷ ଧରି ନଦୀ ବନ୍ଧରେ ବସୁନି ପଥର ବାଡ଼, ବିପଦ ସଙ୍କୁଳ ଅବସ୍ଥାରେ ନଦୀ ବନ୍ଧ। ବର୍ଷା ଦିନ ଆସିଲେ ଲୋକଙ୍କ ମନରେ ବସୁଛି ଛନକା, ବନ୍ୟା ଭୟରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ପ୍ରତ୍ୟେକ ବର୍ଷ ଗଞ୍ଜାମର ଛତ୍ରପୁର, ଗଞ୍ଜାମ ଏବଂ ପୁରୁଷୋତ୍ତମପୁର ଅଞ୍ଚଳର ଅନେକ ଗାଁରେ ପଶୁଛି ବନ୍ୟା ଜଳ। ହଜାର ହଜାର ହେକ୍ଟର ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରି ଚାଷୀଙ୍କୁ ମଧ୍ୟ ବହୁ କ୍ଷତି ସହିବାକୁ ପଡ଼ିଛି। ଏବେ ଲଘୁଚାପ ଜନିତ ବର୍ଷା ଚାଷୀଙ୍କ ଭୟକୁ ଦ୍ୱିଗୁଣିତ କରିଛି, ଏଣୁ ଯଥାଶୀଘ୍ର ନଦୀକୂଳରେ ପଥର ପ୍ୟାକ୍ କରିବାକୁ ଦାବି କରିଛନ୍ତି ଲୋକେ। ଭଲ ରୂପରେ ଦୁଇ ସାଇଡ଼ ପଥର ପେଚିକି ଉଚ୍ଚ କରିକିରି ଗୋଟେ କୂଳ ଘାଇ କରାଯାଉ, ଯାହାଫଳରେ ବନ୍ୟା ପାଣିଟାକୁ ସିଏ ଅଟକେଇବ, ତାହେଲେ ଆମର ଜମି ମାଡ଼ି ଟିକିଏ ଫସଲ ଭଲ ହେବ। ତେଣୁକରି ଏ ଯେଉଁ ଜମି ନଷ୍ଟ ହେଉଛି, ଲୋକମାନେ ଚାଷବାସ ନ କରି ଦାଦନ ଖଟିବା ପାଇଁ ସୁରତ, ବମ୍ବେ, ଚେନ୍ନାଇ ମଧ୍ୟ ପଳେଇଲେଣି। ଜମିରେ ସବୁ ନଷ୍ଟ, ପ୍ରତ୍ୟେକ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଜମି ପାଣି ମାଡ଼ି ଯାଉଛି, ନଷ୍ଟ ହେଇଯାଉଛି। ତେଣୁକରି ଏହାର ଯଦି ମାନେ ଦୀର୍ଘ ସ୍ଥାୟୀ ଗୋଟେ ପ୍ରତିକାର ହେବ, ଲୋକମାନେ ଉପକୃତ, ଚାଷୀମାନେ ଉପକୃତ ହେଇଥାନ୍ତେ। ପ୍ରତ୍ୟେକ ବର୍ଷ ଧାନ ଫସଲ କ୍ଷତି ହେଉଛି, ଆ ଦ୍ୱାରା ଏ ମାଟି କୂଳଘାଇ ହେବା ଦ୍ୱାରା ବର୍ଷକୁ ବର୍ଷ ଯେଉଁ ପରିମାଣରେ କାମ ହେଉଛି, ବର୍ଷକୁ ବର୍ଷ ଧୋଇ ହେଇଯାଉଛି, ସମ୍ପୂର୍ଣ୍ଣ ନଷ୍ଟ ହେଉଛି। ପଥର ପିଚିଂ ହେଲେ ଏଇ ଚାଷୀମାନେ ଉପକୃତ ହେବେ। ବନ୍ୟା ହେଲା ମିନ୍ସ ପାଣି ଏପଟେ କଟୁଛି ଏ ଜାଗାରେ, ଆମର ଫସଲ କିଛି ଆମକୁ ସୁବିଧା ମିଳୁନି। ଫସଲ କରିଥିବୁ ଗାଁ ଗାଁ ମଧ୍ୟ ପାଣି ପଡ଼ୁଛି ଏପଟେ କଟିକି ଜାଗା, ଆକୁ ଧରିକି ଯଦି କୌଣସି ପ୍ରତିକାର କରିବେ ବୋଲେ ଚାଷୀକୂଳ ଟିକେ ଉନ୍ନତି ହେବେ। ଖାଲି ସେତିକି ନୁହଁ, ପ୍ରତ୍ୟେକ ବର୍ଷ ନାମକୁ ମାତ୍ର ନଦୀବନ୍ଧରେ ବାଲିବସ୍ତା ରଖି ଲକ୍ଷ ଲକ୍ଷ ଟଙ୍କାର ବିଲ୍ ହେଉଛି, ତେଣୁ କାହା ସ୍ୱାର୍ଥରେ ସରକାରୀ ଅର୍ଥ ଶୋଷଣ କରୁଛନ୍ତି ବୋଲି ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି। ଏପଟେ ଦିନକୁ ଦିନ କୂଳ ଘାଇ ଦୁର୍ବଳ ହେବାରେ ଲାଗିଛି। 1990 ଠାରୁ ଆଜି ପର୍ଯ୍ୟନ୍ତ ନଦୀକୂଳିଆ ଲୋକେ 12 ବନ୍ୟା ବିଭୀଷିକାକୁ ସାମ୍ନା କଲେଣି, ହେଲେ ଆଜି ପର୍ଯ୍ୟନ୍ତ ନା ସରକାର ନା ପ୍ରଶାସନ କେହି ଏମାନଙ୍କ ଗୁହାରି ଶୁଣିଲେ ନାହିଁ। ପଥର ବନ୍ଧା ହେଇପାରୁନି, ଆଉ ସେଇପାଇଁ ପାଣି ପଳାଉଛି ମାନେ ଗାଁକୁ, ଆଉ ପଥର ବି ବନ୍ଧିଲେ ଟିକେ ସୁବିଧା ହେବ, ବିଲବାଡ଼ି ବନ୍ଧିଲେ ସୁବିଧା ରହିବ। ଆମର ଯେଉଁ ମାଟି ମାନେ ହାଲକା ମାନେ କାଦୁଆ ମାଟି ଯାହା ରହୁଛି ମାନେ ବିଲ ଫସଲରେ, ଏ ମାଟିଟା ବିଲ ନଦୀର ପାଣି ମାଟି ଆସିକିରି ସେ ଧାନଟାକୁ ମାନେ ଖରାପ କରିଦେଉଛି। ଆଜିକି 13-14 ବର୍ଷ ହେଲା ଏ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟରେ ପ୍ରାୟ 40-50 ଖଣ୍ଡ ଗାଁ ଲୋକ ଚାଷୀ ଗୁଡ଼ାକ ଯେଉଁ ରହିଛନ୍ତି ଗାଁରେ, ପ୍ରତ୍ୟେକ ଗାଁରେ ଯେଉଁ ରହିଛନ୍ତି ସମସ୍ତେ ବଡ଼ ହୀନସ୍ତାର ବିଷୟ, ଜିଲ୍ଲା ପ୍ରଶାସନ କିଛି ବୁଝୁନାହାନ୍ତି। ସକଟରୁ କହିଲେ କରିବା ହେଲି ବୋଲୁଛନ୍ତି, ବିଡ଼ିଓକୁ କହିଲେ କରିବା ହେଲି ବୋଲୁଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଲେଖିକିରି ଆମେ ବାରମ୍ବାର 2-3 ଥର ଦେଇଛୁ, ଦେହା ସତ୍ତ୍ୱେ ମଧ୍ୟ ସରକାରଙ୍କର ଚେତା ନାହିଁ। କେବେ ନଦୀବନ୍ଧ ନିର୍ମାଣ ହୋଇ ଜିଲ୍ଲାବାସୀଙ୍କ ଦୁଃଖ ଦୂର ହେବ, ନା ପ୍ରଶାସନିକ ଅବହେଳା ପାଇଁ ହେକ୍ଟର ହେକ୍ଟର ଜମିରେ ବାଲି ମାଡ଼ି ଚାଲିବ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।